ওই মাটি উঠ, ওই মু উপরে উঠবি, উঠবি মো খরি কেউ যিম পা, মুঁ উঠিকি বসিলি সে মতো অন্যও নে মো ভন না টিকে ওই এ ধন ধন Yes. ये देखो वीडियो राशि बोली पूरा देखो ना लोक भले से बस टमी आस ना बस चल ला आ भी टमी करम का चुरी हो रे କଣ ହେଇଛି ଭାଇ? ଡାହାଣି ମତେ ଡାହାଣି ଦେଖିକି ଡରିକି ପଳେ ମାଟି ଖାଉଛୁ କଣ ସେଇଥିପାଇଁ ପୁରା ତୁ ଏକାଦମ କାମ ସାରିଦେଉଛୁ ଆଉ ନାଚ ନାଚ ମାଟି କଣ ସରି ଫର ବ୍ଲଗ ଏତେ ଦିନ ହେଲାଣି ଆସିପାରୁନଥିଲା କାରଣ ସେମିତି କିଛି କଣ୍ଟେଣ୍ଟ ନଥାଏ ତ ସେଥିପାଇଁ ମୁଁ ପକାଏ ନା ବ୍ଲଗ୍ ଇଆଡ଼ୁ ସିଆଡ଼ୁ ପକାଇବା ମୋତେ ଭଲ ଲାଗେ ନା ଯେଉଁଦିନ କିଛି ଭଲ ଥିବ ମାନେ ଭଲ କଥା ଥାଏ ବା ଭଲ ଜିନିଷ ଦେଖିବା ପାଇଁ ମିଳିଥାଏ ତ ମୁଁ ଦେଖାଏ ନହେଲେ ଅଯଥାରେ ବ୍ଲଗ୍ କରିବା ମୋତେ ଭଲ ଲାଗେ ନା ତା'ପରେ କିଛି ପ୍ରୋବ୍ଲେମ୍ ଥିଲା ବୋଲି ମୁଁ ପକାଇ ପାରୁନଥିନି ବ୍ଲଗ୍ ଆଉ ଏବେ ଆଜି ମୋତେ ସକାଳୁ ଦେଖୁଥିଲେ ମୁଁ ସକାଳୁ ଖରିକିଆ ପାଇଁ ବାହାରୁଛି ଖରିକିଆ ମାନେ ଯେଉଁ ଦାଣ୍ଡ ଖରଗନ୍ତି ଯେଉଁ ଏବେ ବସନ୍ତ ପଞ୍ଚମୀ ଠାରୁ ସବୁ ଝିଅମାନେ ଘରେ ଘରେ ଗାଁ ଉଠିକି ଦାଣ୍ଡ ଖରଗନ୍ତି ଆଉ ସେଇଟା ହେଉଛି ମାନେ ଆମର ଅଗ୍ନି ଉତ୍ସବ ଥାଏ ସେଇ ଅଗ୍ନି ଉତ୍ସବ ବି ଆମେ ସେଥିପାଇଁ ଆମେ ଖରିକି ଥାଉ ଆଉ ସେଇଗୁଡ଼ାକ ଦେଖିବେ ଯଦି 5 ତାରିଖ ହେଉଛି ଅଗ୍ନି ଉତ୍ସବ ଆଗକୁ ଦେଖନ୍ତୁ ମୁଁ ଦେଖୁଛି ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ମାନେ ଏଇ ସାଙ୍ଗେ ଦେଖିଲା ବେଳକୁ ଲାଗୁଛି କିଛି ବର୍ଷ ମାନେ କିଛି ବର୍ଷ କ'ଣ ମାନେ କହିବାକୁ ଗଲେ କାଲିର ଦିନ ଭଳିଆ ଲାଗୁଛି ଯେମିତି ଆମେ ସ୍କୁଲ ଯାଉଥିଲୁ ଛୋଟ ଛୋଟ ଛୁଆ ହେଇଥିଲୁ ସ୍କୁଲ ଯାଉଥିଲୁ ବ୍ୟାଗ୍ ଗୋଟେ ବସ୍ତାନି ପଡ଼ିଥିବ କାନ୍ଧରେ ଆଉ ତ ଖାଲି ପାଦ ହୋଇଥିବୁ ସେଇଭଳିଆ ସ୍କୁଲ ପଳେଇଯାଉ କିନ୍ତୁ ଏବେକାର ଛୁଆମାନେ ଯେଉଁ ମାନେ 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 କହିହେବନି ସେ ଯେଉଁ ଇଏ ଷ୍ଟାଇଲ୍ ମାରିକି କହି ତ ହେବନି ମାନେ ମାନେ ଲିପଷ୍ଟିକର ଦାମ ଆମେ ଜାଣିନଥିଲୁ ସେତେବେଳେ କେତେ ଟଙ୍କା କ'ଣ ମୁଁ ତ ଏବେ ଜାଣିଲି ସାୟଦ +3 ସରିଲା ପରେ 2019 କତୁରୁ ଜାଣିଲି ବୋଧେ ଲିପଷ୍ଟିକର ଦାମ କେତେ ନା ତଥାପି ମୁଁ ଲଗାଉଥିଲି ସେତେବେଳେ ସେମିତି କିଛି ଇଏ ନଥିଲା ଷ୍ଟାଇଲ୍ ଫାଇଲ୍ ମାରିକି ଯେଉଁଭଳିଆ ନାହିଁ ସେଇଭଳିଆ ହଁ ଡ୍ରେସ୍ ପିନ୍ଧ ଚାଲ ପାଠ ପଢ଼ ତମେ ସ୍କୁଲରୁ ଆସ ଟିଉସନ୍ ଯାଅ ଟିଉସନ୍ ଆସ ଘର ପଢ଼ ମାନେ ଦୁନିଆ ଖାଲି ବହି ଭିତରେ ବି ଆମର ରହିଯାଉଥିଲା କିନ୍ତୁ ଏବେକା ପିଲାମାନେ ମୋବାଇଲ ନେଇକି ଯାଉଛନ୍ତି ମୋବାଇଲ ସାଇକେଲ ଜୋତା ତ ମାନେ ଅଲଗା ପ୍ରକାର ଜୋତା କଥା କହିବାକୁ ଗଲେ ଆମର ଗୋଟେ ଜୋତା ଟୋଟାଲି ଅଲ୍ ମାନେ ସେ ସ୍ପୋର୍ଟସ୍ ହଉ ସେ ଯାହା ବି ହଉ ଆମେ ସବୁଆଡ଼କୁ ନେଇକି ଯାଇପାରୁଥିନି ଏବେ କିନ୍ତୁ ନା ଜୋତା ତାଙ୍କର ଅଲଗା ସ୍ପୋର୍ଟସ୍ ପାଇଁ ଅଲଗା
ଆଉ ଧର ପାର୍ଟି ପାଇଁ ଅଲଗା, ଏଇ ସାଙ୍ଗେ ସମସ୍ତେ ଜୋତା ଉପରେ ନେଇକି ଗୋଟେ ଡ୍ରେସିଂ ସେନ୍ସ ଉପରେ ନେଇକି ହଉ ବା କିଛି ବି, ମାନେ ଏଇ ସାଙ୍ଗେ ଯୁଗ ବଦଳିଲେ ମାନେ ଏତେ ମାନେ ଏତେ ଆଡ଼ଭାନ୍ସ ହେଇଗଲାଣି ଯୁଗ 2023, ମାନେ ଏବେ ତ 23 ଚାଲିଛି, ବୋଧେ ଆଉ କିଛି ବର୍ଷ ଗଲେ ଟୋଟାଲି ଉପରେ ଛୁଆମାନେ ଖାଲି ଅନଲାଇନ୍ ହିଁ ଇଏ କରିବେ ଆଉ କିଛି ନୁହେଁ, ହେଲା କି? ଆଉ ଆମର ଆଗରୁ କ'ଣ ଥିଲା ନା, ଆମେ ଯେତେବେଳେ ଯାଉଥିଲେ ପରିବା ପରିବା ମାର୍କେଟ୍କୁ, ମାନେ କହିବାକୁ ଗଲେ 100 ଟଙ୍କାର ବ୍ୟାଗ୍ କ'ଣ ଗୋଟେ ବସ୍ତା ଫୁଲ୍ ହେଇଯାଉଥିଲା, ଏବେ କିନ୍ତୁ ଗୋଟେ ପଲିଥିନ୍ ବି ଫୁଲ୍ ହେବନି 100 ଟଙ୍କାର। ଟମାଟୋ ଏଇ ସାଙ୍ଗେ ଶସ୍ତା ଅଛି ବୋଲିକି, ମାନେ ଯେଉଁ ଏବେ ସିଜିନ୍ ଚାଲିଛି ଟମାଟୋରେ, ଟମାଟୋ ଶସ୍ତା ଅଛି ବୋଲି ଖାଇଦେବ, 15-20 ଟଙ୍କା ନା କ'ଣ ଅଛି ମୁଁ ବି ଜାଣିନି ଠିକ୍ସେ। ଯୁଗ ବଦଳିଲାଣି, ବଦଳୁଛି, ମୋତେ କାଲିର ଦିନ ଭଳିଆ ଲାଗୁଥିଲା ମୁଁ ବ୍ୟାଗ୍ ଧରିକି ଆମ ଏଇ ଗାଁ ସ୍କୁଲ୍ରେ ପାଠ ପଢ଼ିବା ପାଇଁ ଯାଉଥିଲି। ଏଇଟା ଯେ ମାନେ ସ୍ପିଡ଼୍ ଚାଲିଛି, ଟାଇମ୍ ଗୁଡ଼ାକ ସ୍ପିଡ଼୍ ଚାଲିଛି, ଆଉ କହିବାକୁ ଗଲେ ଯାହା କରିବା କଥା ଏବେ କରିଯାଅ, ମାନେ ଲାଇଫ୍ ବହୁତ ଛୋଟ, ହେଲା କି? ଆଉ ଯାହା ହେଉଛି ଇଚ୍ଛା କରିଯାଅ, ମନ ଯାହା ହେଲା, ଆଜି କାହାକୁ ମାରିବା ପାଇଁ ବି ଯଦି ଇଚ୍ଛା ହେଉଛି ମାରିଦିଅ। ଆଉ ମୁଁ ଗୋଟେ କ'ଣ କହିଥାନ୍ତି, ଏବେ ସବୁ ମାନେ ଗୋଟେ ଗୋଟେ ମଜା କଥା ଶୁଣନ୍ତୁ, ଏଇ ସାଙ୍ଗ ଗୋଟେ ଚାଲିଛି ଆମର, ମୁଁ ବି ତ ଇଏ କରୁଛି, ମୁଁ ସେମିତି କାହାକୁ କହୁନି, ଆକ୍ଷେପ କରିକି କହୁନି, ଏବେ ଚାଲିଛି ମାନେ କିଏ ପଚାରିବେ ଧର ତୁମେ କ'ଣ କରିବା ପାଇଁ ଚାହୁଁଛ, ମାନେ ତୁମ ଫ୍ୟୁଚର୍ ମାନେ ଫ୍ୟୁଚର୍ ବା କ୍ୟାରିୟର୍ କ'ଣ, ସେ କହୁଛନ୍ତି ଆକ୍ଟିଂ, ଆକ୍ଟିଂ କରିବା ପାଇଁ କହୁଛନ୍ତି, କ୍ୟାରିୟର୍ ଆକ୍ଟିଂ ମାନେ ସିରିଏଲ୍ ନା ଟିଭି ଶୋ, ମାନେ ଟିଭି ସିରିଏଲ୍ ନା ମୁଭିରେ, କହୁଛନ୍ତି ନାଇଁ ଆମେ ଇନଷ୍ଟା ରିଲ୍ସରେ ମାନେ ଆକ୍ଟର୍ ହେବା ପାଇଁ ଚାହୁଁଛୁ, ମାନେ ଏଇ ସାଙ୍ଗ ତାଙ୍କୁ କୁହାହେଉଛି ଯେ ତୁମେ କ୍ୟାରିୟର୍ କ'ଣ କରିବ ବା କ୍ୟାରିୟର୍ ବା ଫ୍ୟୁଚର୍ କ'ଣ, ସେମାନେ କହୁଛନ୍ତି ଆମେ ଆକ୍ଟର୍ ହେବୁ, ତାଙ୍କୁ ପଚାରିଲେ କେଉଁଥିର ଟିଭି ସିରିଏଲ୍ ନା ମାନେ ମୁଭିରେ, ସେ କହୁଛନ୍ତି ନାଇଁ ଆମେ ଇନଷ୍ଟା ରିଲ୍ସରେ ଆକ୍ଟର୍ ହେବୁ, ମାନେ ଯାହା ହଉ ଏବେ ଗୋଟେ ମାନେ ସେ ଏମିତି ବି କ୍ୟାରିୟର୍ ନେଇକି କରିଲେଣି, ମାନେ ଫ୍ୟୁଚର୍ ବି ଏମିତି ବି ହେଇପାରୁଛି, ଯାହା ହଉ ମୋତେ ଶୁଣିକି ଭଲ ଲାଗିଲା, ମୁଁ ବି ତ ସେଇଥିରେ ଯାଉଛି, କିନ୍ତୁ ମୁଁ ଏତେ ବି ସେମିତି କିଛି ମାନେ ରିଲ୍ସରେ ଏମିତି ମୁଁ କରେନି, ତ ଏବେ ଚାଲିଛନ୍ତି ଆମର ନ୍ୟୁଜ୍ ଟଭର ପଇସା କଲେକ୍ସନ୍ କରିବାକୁ।